ଭାଦ୍ରବ ମାସରେ ଆରମ୍ଭ ହୁଏ ମା ଖୁଦୁରୁକୁଣୀ ଓଷା। ପୂର୍ବରୁ ସାଧବମାନେ ମା ମଙ୍ଗଳାଙ୍କୁ ପୂଜା କରି ଦୂରଦେଶକୁ ଯାଉଥିଲେ ବେପାର କରିବାକୁ ଓ ଲାଭ କରି ବଣିଜ ସାରି ସ୍ୱଦେଶ ଫେରି ଆସୁଥିଲେ। ଏହିପରି ଏକ ସାଧବ ଘରର ପୁଅ ବୋହୂ ଭଉଣୀ ତୋ ପୁଅର କାହାଣୀ ଉପରେ ମା ମଙ୍ଗଳା ବା ଖୁଦୁରୁକୁଣୀ ଓଷା ହୋଇଥାଏ। କିପରି ସାଧବ ପୁଅମାନେ ନିଜର ଗେଲି ଏବଂ ଅଲିଅଳି ଭଉଣୀ ତୋ ପୁଅକୁ ଭାଉଜମାନଙ୍କ ପାଖରେ ଛାଡ଼ି ଯାଇଥିଲେ ଓ ଭାଉଜମାନେ କିପରି ତୋ ପୁଅକୁ ହଇରାଣ ହରକତ କରି ଜଙ୍ଗଲକୁ ଛେଳି ଚରାଇବା ପାଇଁ ପଠାଇଥିଲେ। ଶେଷରେ ଭାଇ ଓ ଭଉଣୀଙ୍କର ମିଳନ ହୋଇଥାଏ ଓ ପରେ ଭାଉଜମାନଙ୍କୁ ଦଣ୍ଡ ମିଳିଥାଏ। ପରିଶେଷରେ କଥା ଏତିକି ଭାଇମାନଙ୍କ ଶୁଭମନା ସେ ତପୋଇ ମା ମଙ୍ଗଳା ବା ଖୁଦୁରୁକୁଣୀ ଓଷା ଜଙ୍ଗଲରେ କରିଥିଲେ। ଏବେ ଏହି ଓଷା ଗାଁମାନଙ୍କରେ ଝିଅ ବୋହୂମାନେ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ସାତ ଦିନ ଧରି ଏହି ପୂଜା ହୋଇଥାଏ। ଶେଷରେ ମାଙ୍କ ବିସର୍ଜନ ହୋଇଥାଏ। ଗାଁ ପିଲାମାନଙ୍କ ଦ୍ୱାରା ବିଭିନ୍ନ ବାଜା ବଜାଇ ମାଙ୍କ ଭସାଣି କାର୍ଯ୍ୟ ହୋଇଥାଏ। ଆଜି ସାଲେପୁର ବ୍ଲକ ଅନ୍ତର୍ଗତ କଟରପାରେ ସନ୍ଧ୍ୟା ସମୟରେ ବିଭିନ୍ନ ଡିଜେ ବାଜାରେ ଦୁଲକି ଉଠିଥିଲା ଗାଁ ଓ ବଜାର। ପାଞ୍ଚରୁ ଛଅଟି ମାଙ୍କ ମେଢ ସହିତ ଆରମ୍ଭ ହୋଇଥିଲା ମାଙ୍କ ଭସାଣି କାର୍ଯ୍ୟ। ସମସ୍ତ ଖୁସିରେ ମସଗୁଲ ହୋଇ ଉଠିଥିଲେ ଏହି ରଙ୍ଗୀନ ବାଜାର ତାଳେ ତାଳେ। ଶେଷରେ ନଦୀରେ ମାଙ୍କୁ ଭସାଇ ବିସର୍ଜନ କରିଥିଲେ। ମାଙ୍କୁ ବିଦାୟ ଦେଇ ପୁଣି ଆର ବର୍ଷକୁ ଅନାଇ ରହିଲେ ଲୋକେ ମା ମଙ୍ଗଳା ବା ଖୁଦୁରୁକୁଣୀ ଓଷାକୁ। ଜୟ ମା ମଙ୍ଗଳା ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ମାଙ୍କ ଆଶିଷ ଏପରି ସମସ୍ତଙ୍କ ଉପରେ ରହିଥାଉ। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।